ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ବାବୁ ଗୁଡ୍ ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ। ଆଉ ତମେମାନେ କେମିତି ଅଛ? ଆମେମାନେ ତ ସବୁ ଭଲରେ ଅଛୁ। ଆଶା କରୁ ଯେ ତମେମାନେ ଭଲରେ ଥିବ। ଆଉ ସାଙ୍ଗମାନେ ବେଶୀ ନିଶୁ ହଉ, ସକାଳୁ ଉଠିକିନା ଟିକେ ମର୍ଣ୍ଣିଂ ୱାକ୍ କର, ବଡି ଲାଗି ଠିକ୍ ହାଏ। ଆଉ ଆମେ ତ ଏଟା ମର୍ଣ୍ଣିଂ ୱାକ୍ ଯାଇଥିଲୁ, ଆଉ ଏଇନା ଏଟା ଫେରୁଛୁ। ଆଉ ଆଜିର ସକାଳର ବି ଭିୟୁ ବହୁତ ଭଲ ଅଛି, ପୁରା କୁହୁଡ଼ିଆ ପାଗ ଅଛେ। ପଛଆଡ଼େ ତ ଦେଖିଦିଅ କେତେ ଭଲ ଲାଗୁଛି ପୁରା। ଆମର ପଛଆଡ଼େ ହେ ଦେଖିନିଅ ଭାଇ କେତେ ଭଲ ଲାଗୁଛି ପୁରା, ସବୁଆଡ଼େ ପୁରା କୁହୁଡ଼ିଆ ପାଗ। ଇଆଡ଼େ ତ ଟିକେ ବେଶୀ ହିଁ ଅଛି। ଆଉ ଜଲ୍ଦି ଜଲ୍ଦି ଉଠିଯାଅ। ଆଉ ଚାଲ ଆମର ଆଜିର ଦିନ କେମିତି କଟବା ସବୁ ଆମେ ତମକେ ଭିଡ଼ିଓ ମାଧ୍ୟମରେ ଜଣାମୁ। ତ ଆମର ଭିଡ଼ିଓକେ ଟିକେ ଦେଖବ। ତ ଚାଲ ଘରକେ ଯିମା। ଏଖେନ୍ ମୁଁ ମୋର ସକାଳ କାମ ସାରିକିରି ମୋର ଆଉ ଗୋଟେ କାମରେ ଲାଗିଯାଇଛେ। ମୋର ସକାଳ କାମ ହେଉଛି ଯେ ସକାଳେ ଚା ବନେଇ ଦେଇକି, ମର୍ଣ୍ଣିଂ ୱାକ୍ରୁ ଆସିକିରି ସକାଳେ ଚା ବନେଇ ଦେଇକିରି ଦୋକାନ ପହଞ୍ଚେଇ ଦେବାର। ସେକେଣ୍ଡ କାମଟା ଆମର ବଗିଚାରେ, ତ ମୁଁ ଏଖେନ୍ ବଗିଚାରେ ଆମର ପାଣି ପଟଉଛି। ମୋଟର ସାଇଡ଼ଟା ପଟେ ସାରିଦେଲି, ଏଇନା ଟମାଟୋ ଟେ ସାଇଡ଼ରେ ଷ୍ଟାର୍ଟ କରିଛି। ଆମର ଘରେ ଆଜି ଇଏ ହଲଦି ପିଠା କରାହେଇଛି। ହଲଦି ପିଠା ଯେନ୍ ସିଝା ପିଠା କରନ୍, ନାସ୍ତାରେ ଯେ ଆମର ଏଇଟା ହେଇଛେ। ଆଉ ଏତ୍କି ଟିକେ କୁଡ଼ା ଦେବାର ବଞ୍ଚି ଯାଇଛେ ଆମର ଲଙ୍କା, ତ ଏଟାକି ଟିକେ କୁଡ଼ା ଦେଇଦେମ ହେଲା। ତ ଏତିକି କଡ଼ର ବାକି ଥିଲା, ଏଇଟା ମୁଇଁ କୁଡ଼ି ସାରିଦେଲି। ଆମର ପାଣି ପଟେବାଟା ବି କଣ୍ଟିନ୍ୟୁ ଚାଲିଛି। ଆଉ 1, 2, 3, 4ଟା ଲାଇନ୍ ବାକି ଅଛି। ଆମର ଫାର୍ଷ୍ଟ ଫେଜ୍ରେ ଯେନ୍ ଟମାଟୋ ଲଗା ହେଇଥିଲା ସେଠି ତ ଫଳ ଆସିଗଲାନ, ଦେଖ ଏତିକି ବଡ଼ ବଡ଼ ହେଇଗଲାନ, ପ୍ରାୟ ସବୁ ଗଛରେ ହେଇଯାଇଛି। ତ ଏ ସମୟରେ ଆମର କାଙ୍କୁଡ଼ି ଲଗା ହେଇଥିଲା, କଲରା ଲଗା ହେଇଥିଲା, ଚାଲ ଦେଖମା ସେଠି କେତେ ବଡ଼ ବଡ଼ ଫଳ ହେଇଛି। ଏ ଦେଖ ଟମାଟର ଫଳ, ଏଇଟା ଆମର କାଙ୍କୁଡ଼ି ଗଛ ପାଖେ ପହଞ୍ଚିଗଲୁ। କାଙ୍କୁଡ଼ି ତ ବହୁତ ଫୁଲ ଫଳ ତ ବହୁତ ଲାଗିଛି, ବାବାରେ ଫଳ ଆସିଗଲା। ଏଇଟା ଦେଖ ଏଠି ଗୋଟେ କେତେ ବଡ଼ ଫଳ ହେଇଯାଇଛି ଭାଇ, ନିଜେ ଚାଷ କରିଥିବ ଆଉ ସେଠି ଫଳ ଫୁଲାଲେ ଗୋଟେ ଖୁସି ଅଲଗା ପ୍ରକାର ହିଁ ଆସେ। ଏଇଟା ଛୋଟିଆ ଫସଲ ହଉ କି ବଡ଼ ଫସଲ ହଉ, ପ୍ରାୟ ସବୁ କାକୁଡ଼ି ଗଛରେ ଫୁଲ ଫଳ ଲାଗିଯାଇଛି, ଫଳ ବି ସେଇ ଆସିଗଲାନ। ଏଇଟା ଆମର କଲରା ବି ଲଗା ହେଇଛି,
କଲରା ବି ଫଡ଼ ଫୁଡ଼ ଲାଗିଯାଇଛି ବୋଧେ। ହଁ ଏଇ ଦେଖ କଲରା ବି ଫଡ଼ ହେଇଯାଇଛି। କଲରା ଆଉ କାକୁଡ଼ି ତଳେ ନାଇଁ ରଖିକିରି ଉପରେ ଯିବାକୁ କରିକିରି ବହୁତ ବ୍ୟବସ୍ଥା ବି କରାହେଇଛି, କିନ୍ତୁ ସବୁ ତ ତଳେ ଭାଗୁଛନ୍, ଉପରେ ଚଢ଼ବାର୍ ନାଇଁ କେହି ବି। କେତେ ଝଣ୍ଟା ମାନେ ଲଗା ହେଇଛି ଚଢ଼ବେ କହିକିରି, ଇନେ ରସି ଫେର୍ ବନ୍ଧା ହେଇଛି ଉପରକେ ଯିବେ କହିକିରି, ତଳେ ନାଇଁ ରହିବେ କହିକି, କି ଲାଗିକି ତଳେ ରହିଲେ ମାନେ ଫଡ଼ଗା ସବୁ ଖରାପ ହେଇଯାଏ ମାଟି ଲାଗିକିରି, ମାଟି ଆଉ କାଦ ପାଣି ଲାଗିକିରି। ହେଲା ପାଣି ପଟେବାର ସରିଗଲା, ହେଲା ଯାଇକିରି ଟିକେ ଗାଧବାର ଅଛି, ଗାଧି ଗୁଧାରେ ଦୋକାନ ଜିମା। ଆଉ ମୁଁ ଦୋକାନ ଗଲେ ମୋର ବାପା ଘର ଆସିବେ, ଆଉ ଟିକେ କାମ କରିଦେବେ ବାଡ଼ିରେ। ଏଠି ଆମେ ଆଜି ରେସୁଣ ଲଗେଇମୁ, ଏଟା କିଆରି କରାହେଇଛି। ହଉ ଠିକ୍, ଚାଲ।